ଅନୁଗୁଳ ଜିଲ୍ଲାପାଳଙ୍କ ଛେଣ୍ଡିପଦା ଗସ୍ତ ଆଜି ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ମହୋଦୟ ଛେଣ୍ଡିପଦା ଗସ୍ତରେ ଆସି ଛେଣ୍ଡିପଦା ବ୍ଲକ୍ଠାରେ ଥିବା ମିନି ଷ୍ଟାଡିୟମ୍ ପାଖରେ ଏକ ଉଦ୍ୟାନ ଶିଶୁ ବିକାଶ ପ୍ରକଳ୍ପର ସଭାଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ସମ୍ପର୍କରେ ବୁଝିଲେ ଏବଂ ଆଉ କିଛି କାମ କରାଯିବା ପାଇଁ ପ୍ରତିଶ୍ରୁତି ଦେଲେ। ପ୍ରକଳ୍ପ ନିର୍ଦ୍ଦେଶକ ଦିଲୀପ କୁମାର ସାହୁ, ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ, ତହସିଲଦାର ଡାନିଏଲ ଏକା, ବିଡିଓ ବିଶ୍ୱନାଥ ସାହୁ, ଥାନା ଅଧିକାରୀ ଜ୍ଞାନରଞ୍ଜନ ସାମଲ, ଛେଣ୍ଡିପଦା ସରପଞ୍ଚ ସରୋଜିନୀ ବେହେରା, ରାକେଶ କୁମାର ନାଥ, ମାଛକୁଟା ସମିତି ସଭ୍ୟ ଭଜମନ ଗଡ଼ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଛେଣ୍ଡିପଦାରୁ ଅମର କିଶୋର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।